ଆମେ ସକାଳୁ ଉଠି ଆଜି ସମସ୍ତେ ରେଡ଼ି ହେଇଯାଇଛୁ। ଯିବା ଏବେ ଆମେ। ନାନୀ, ଏଇଟା ଭଲ ଲାଗୁଛି ନା ସେ ହ୍ୱାଇଟଟା ଭଲ ଲାଗୁଛି? ହ୍ୱାଇଟଟା ହିଁ। ହୁଁ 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 ମୁଁ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି, ଚାଲିଛି ମୋର ଟିକେ ଟିକେ। ନମସ୍କାର, ଶୁଭ ସକାଳ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ଆଜି ନେଇକି ଆସିଛି ପବିତ୍ର ନଗରୀ ଉଜ୍ଜୈନ। ଏଇ ଜାଗା ପ୍ରତି ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭକ୍ତି ଗୋଟେ ଅଲଗା ପ୍ରକାର। ଆଜି ଆମେ କରିଥିଲୁ କାଲ ଭୈରବ ଆଉ ମହାକାଲଙ୍କର ଦର୍ଶନ। ପ୍ରଥମେ ଆମେ ପହଞ୍ଚିଥିଲୁ କାଲ ଭୈରବଙ୍କ ମନ୍ଦିରରେ। ଭୈରବ ଦେବଙ୍କୁ ମହାକାଲଙ୍କର ସେନାପତି ମଧ୍ୟ କୁହାଯାଏ। କାଲ ଭୈରବ ମନ୍ଦିରର ସବୁଠୁ ଅଦ୍ଭୁତ କଥା ହେଲା, ଏଠି ଭକ୍ତିରେ ଭକ୍ତମାନେ ମଦ ଅର୍ପଣ କରନ୍ତି। ତ ସେଇ ଜିନିଷ ଦେଖିବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଥିଲୁ। ଆକ୍ଚୁଆଲି ହଜବେଣ୍ଡ ୟା ବିଷୟରେ ମୋତେ ପୂର୍ବରୁ କହିଥିଲେ। ଆମେ ତ ସମସ୍ତେ ଏଠିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ହଜବେଣ୍ଡ ମାନେ ୟା ପୂର୍ବରୁ ବି ଆସିଛନ୍ତି, ଦୁଇଥର ଆସିଛନ୍ତି, କାହିଁକିନା ସେଠି ଜବ୍ କରୁଥିଲେ। ତ ଯେତେବେଳେ ଆମେ ପ୍ରଥମେ ଆସିଲୁ, ଆଗ ଆଖୁ ରସ ଟିକେ ପିଇ ପେଟ ଥଣ୍ଡା କରିଦେଲୁ। ତାପରେ ଆଗେଇ ଗଲୁ ମନ୍ଦିର ଆଡ଼କୁ। ଭୈରବ ଦେବଙ୍କୁ ରକ୍ଷକ ବୋଲି ମାନ୍ୟତା ଦିଆଯାଇଛି ଆଉ ସେ ସବୁ ଭକ୍ତମାନଙ୍କୁ ରକ୍ଷା କରନ୍ତି ଆଉ ସମସ୍ତଙ୍କର ଭୟ ଦୂର କରନ୍ତି। କିଛି ନାହିଁ, ଏ ପ୍ରଥା ନୁହଁ ଏଠିକାର। ଏ ଯୋଉ ଫୁଲ, ଦୀପ, ଚନ୍ଦନ ଏଠି ପ୍ରଥା ନୁହଁ ଏଇଟା। ଏଠି ଖାଲି ମଦ। ମଦ ନାହିଁ ବୋଲି ଏଇଟା ଚାଲିଛି ନା। ହେଲା, ଏ ପ୍ରଥା ନୁହଁ ଏଇଟା। ହଜବେଣ୍ଡଙ୍କଠୁ ଜାଣିବାକୁ ପାଇଲୁ କି ମନ୍ଦିର ବାହାରେ ଯେଉଁ ସବୁ ଫୁଲ ଦୋକାନ ମାନେ ଅଛି, ସେଠି ଆଗରୁ ସବୁ ଲିକର ସପ୍ ମାନେ ଥିଲା, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ହେଇଯାଇଛି, ବନ୍ଦ ହେଇଯାଇଛି। ହେଲେ ଆମେ କିଛି ନେଇକି ଆସିନଥିଲୁ। ଆମେ ଦେଖିଲୁ ବହୁତ ସାରା ଭକ୍ତମାନଙ୍କ ହାତରେ ମଦ ବୋତଲ ଥିଲା, ଯେଉଁଟାକି ସେମାନେ ସେଠି ଚଢ଼େଇବା ପାଇଁ ନେଇକି ଆସିଥିଲେ। କାଳଭୈରବଙ୍କ ମନ୍ଦିରରେ ଫଟୋଗ୍ରାଫି ଆଲାଉ ନଥିଲା, ବହୁତ ବଡ଼ ବଡ଼ ଅକ୍ଷର ଲେଖା ହେଇଥିଲା। ହେଲେ ବି ଲୋକମାନେ ଫଟୋ ଭିଡ଼ିଓ କରୁଥିଲେ, ତ ମୁଁ ବି କରିଦେଲି। ଆଉ ମୋରି ଭିଡ଼ିଓରେ ଆପଣମାନେ କାଳଭୈରବଙ୍କର ସାକ୍ଷାତ ଦର୍ଶନ କରିପାରୁଥିବେ। ଦର୍ଶନ ସାରି ଆମେ ବାହାରି ଆସିଲୁ। ଖରା ବହୁତ ହେଇଥିଲା ଆଉ ଆମେ ସିଧା ପଳେଇଲୁ ମହାକାଲେଶ୍ୱର ମନ୍ଦିରକୁ। ମହାକାଲେଶ୍ୱର ମନ୍ଦିର, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ଆଉ ଗୋଟେ ବହୁତ ହି ପବିତ୍ର ସ୍ଥାନ। ମହାକାଳଙ୍କ ଦର୍ଶନ ପାଇଁ ଟିକେଟ୍ ବି ଅଛି ଅଲଗା, ଯେଉଁଟାକି ଆପଣମାନେ ଟିକେଟ୍ କରିକି ବି ଯାଇକି ଦର୍ଶନ କରିପାରିବେ, ପର୍ ପର୍ସନ୍ 250। ଆଉ ଶୀଘ୍ର ଦର୍ଶନ ପାଇଁ ଆମେ ଏଠି ବାହାରେ ବସିଥିଲୁ। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଫୋନ୍ ଆଉ ଯାହା ବି ସବୁ ଜିନିଷ ଆମେ ଏଠି ବାହାରେ ଆଗ ରଖିକି ଆସିଲୁ। ତାପରେ ଯାଇକି ଦର୍ଶନ କରିକି ଆସିଲୁ। ମନ୍ଦିର ଭିତରକୁ ଗଲା ପରେ ଯେଉଁ ଏନର୍ଜି ଫିଲ୍ ହେଲା, ସେ ସବୁ କହିବାକୁ ଶବ୍ଦ ନାହିଁ। ବହୁତ ବଢ଼ିଆ ସେ ଦର୍ଶନ ଆମର ସରିଲା। କାଲ ଭୈରବ ଆଉ ମହାକାଳଙ୍କର ଦର୍ଶନ ପରେ ଆମେ ସମସ୍ତେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ତ ପେଟ ପୂଜା ଟିକେ କରିଦେଲୁ, ଟିକେ ଲେଟ୍ ହେଇଯାଇଥିଲା ଖାଇବା ପାଇଁ। ଖାଇସାରିଲା ପରେ ମୋତେ ଟିକେ ମିଠା ଖାଇବା ପାଇଁ ମନ ହେଇଗଲା, ତ ପାଖରେ ଥିବା ମିଠା ଦୋକାନକୁ ପଳେଇ ଆସିଲୁ। ଆଉ ଟିକେ ଥଣ୍ଡା ଥଣ୍ଡା ଲସି ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ପୁଣି ମାନେ ରୁମ୍କୁ ପଳେଇଲୁ, ହୋଟେଲ ପଳେଇଲୁ। ଆଉ ସନ୍ଧ୍ୟାରେ ଆହୁରି ବି ଜାଗାକୁ ଯିବାର ପ୍ଲାନ୍ ଅଛି। ଆମେ ଆଉ କେଉଁଠିକି ଯାଉଛୁ, ସେଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମହାକାଲ।